ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ ଗୋପାଳପୁର ଗାଁ ଆଜି ବି ବିକାଶଠାରୁ ବହୁ ଦୂରରେ। ଅପହଞ୍ଚ ଇଲାକାର ନଗ୍ନ ନମୁନା ଦେଖିବାକୁ ମିଳିଛି ସମ୍ବଲପୁର ରେଢ଼ାଖୋଲ ଉପକୃତ ନାକଟି ଦେଓଲ ବ୍ଲକ ଡଇଁଚା ଗ୍ରାମ ପଞ୍ଚାୟତର ଗୋପାଳପୁର ଗାଁ। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟଠାରୁ ପ୍ରାୟ 16 କିଲୋମିଟର ଦୂରରେ ଥିବା ଏହି ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଗାଁକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ରାସ୍ତା ମଝି ଦେଇ ବହିଯାଇଛି ଝରଣା ପାଣି, ଯାହାକୁ ପାର କରି ଯାତାୟତ କରୁଥିବା ବେଳେ ଜୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ଏଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନଥିବା ବେଳେ ଶିକ୍ଷା ବ୍ୟବସ୍ଥା କଥା ପଚାରିବା କିଏ, ଯାହାଫଳରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯିବା ଆସିବା ଆମର ଗାଁରେ ବି ଅଙ୍ଗନବାଡ଼ି ନାହିଁ କି ସ୍କୁଲ ଯିବା ପାଇଁ ବହୁତ ଅସୁବିଧା, ବର୍ଷା ଦିନେ ବହୁତ କାଦୁ ସବୁ କିଛି, ଆମ ରୁକ୍ମିପୁର ଯିବା ଲାଗି ବହୁତ ଅସୁବିଧା, ସେଥିପାଇଁ ବି ପାଠପଢ଼ା ବି ଭଲସେ ହେଉନି। ଅସୁବିଧା ଆଜ୍ଞା ବହୁତ ଅଛି, କାହିଁକି ଆମର ଏଇ ଜଙ୍ଗଲ ଭିତରେ ପାହାଡ଼ ଭିତରେ କୌଣସି ଗାଡି ବି ମାଇକିନା ମାନେ ଡେଲିଭରି କେସ୍ ହେଲେ ବି ଆମେ ବୁଇଁକିରି ନେଇ ଯାଉଛୁ ଆମେ ସେ ରୁକ୍ମିପୁର ଯାକେ, ତା ଯାଇକିରି ଗାଡି ଆସୁଛି। ତାପରେ ଯେକୌଣସି ଅସୁବିଧା ହେଇଗଲେ ବି ସବୁ ଲୋକ ଭୂଇଁକିରି ନେଇ ଯାଉଛୁ ଆମେ ରୁକ୍ମିପୁର ଯାକେ, ଆମର ଗାଡିରେ ଯିବା ଆଇବା ପାଇଁ ଆମର ସୁବିଧା ନାହିଁ ଏଡେ, ସେଥିପାଇଁ ଆମକୁ ଏ ସୁବିଧା ପାଇଁ ଆପଣ ମାନେ ଚେଷ୍ଟା କରନ୍ତୁ। ଅପରପକ୍ଷେ ଆବାସ ଯୋଜନାରେ ଘର ଖଣ୍ଡେ ପାଇନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅନ୍ୟପଟେ 2 ବର୍ଷ ହେବ ବିଦ୍ୟୁତ ସଂଯୋଗ ହୋଇଛି, ରାସ୍ତା ନଥିବା ଯୋଗୁଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ରାସ୍ତା ହୋଇଗଲେ ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥା ହୋଇପାରିବ ବୋଲି କହିଛନ୍ତି ସରପଞ୍ଚ। ଫାଷ୍ଟ ପ୍ରୋବ୍ଲେମ ହେଉଛି ଗାଡି ଯିବା ଆସିବା ବନ୍ଦୋବସ୍ତ ନାହିଁ ପାରବା, ସେଥିପାଇଁ ଗାଡି ଯାଇପାରୁନି ଆମେ ଖୋଲିପାରୁନୁ। ତ ଏବେ ନେକ୍ସଟ ଯଦି ହେଇଯିବ ରାସ୍ତା କ୍ଲିୟର ହେଇଗଲେ ଗାଡି ଗଲେ ପାଣି ସୁବିଧା ବି ହେଇଯିବ। ଗୋପାଳପୁର ଆଉ ରୁକ୍ମିପୁର 2ଟା ୱାର୍ଡରେ ଯାଏ, ତ ସେ ରୁକ୍ମିପୁରରେ ବି ଅଙ୍ଗନବାଡ଼ି ନାହିଁ, ଢୁଙ୍ଗଛାଲି ଗୋଟେ ଅଛି, ତ ସେଠି ଷ୍ଟ୍ରେଙ୍ଗଥ ବି ହଉନଥିଲା। ଗଲାଥର ଶିଳ୍ପୀଙ୍କ ସହିତ କଥା ହେଇଥିଲି, ଆମର ସେ ସମିତି ମିଟିଂ ଯୋଉ ରେଜୋଲ୍ୟୁସନ କରି ପଠା ହେଇଛି ନାକିଦୁର ବ୍ଲକରେ ନେକ୍ସଟ ଯଦି ଅଙ୍ଗନବାଡ଼ି ହେଉଛି ଫାଷ୍ଟ ମାନେ ସେ ଗୋପାଳପୁର ରୁକ୍ମିପୁର ସେ 2ଟା ଭିଲେଜକୁ ନେଇକି ଗୋଟେ ମାନେ ଅଙ୍ଗନବାଡ଼ି ଫାଷ୍ଟ ହେବ। ବାଟ ହୁଡ଼ିଛି ସରକାରୀ ଯୋଜନା, କେବେ ଏହି ଗ୍ରାମବାସୀ ବିକାଶର ସ୍ୱାଦ ଚାଖିବେ ତାହା ଦେଖିବାକୁ ବାକି ରହିଲା। ଏଇଠି ସରକାରଙ୍କ କୌଣସି ଯୋଜନା ଠିକ ଭାବରେ ପହଞ୍ଚି ପାରିନି, ନା ଅଛି ଭଲ ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ଏଇଠି ହେଉଛନ୍ତି। ଦେଖିବାକୁ ରହିଲା ସରକାର କେତେ ଦାୟିତ୍ୱ ସମ୍ପନ୍ନ ହୋଇ ଏ କାର୍ଯ୍ୟ କରୁଛନ୍ତି ଆଉ ଏଇ ଅଞ୍ଚଳର ଉନ୍ନତି କରୁଛନ୍ତି। ରେଢ଼ାଖୋଲରୁ ରାଜାପାଲ, ଦେ ଅଗଷ୍ଟ 13।